ହେଉଛି ଏ ବ୍ଲେଡ଼ଟା ଯେଉଁ ଥର୍ମାକଲ ମେନ୍ ଥର୍ମାକଲ କଟର ଏଟା ଆମ କହୁ ଏଟା ଆଉ ଏଟା ଏମିତି ମିଳେନି କେଉଁଠି ଏଟା ବନେଇବାକୁ ପଡ଼େ ଆମ ଦୋକାନ ଦୋକାନରେ ସେ ଏଠି ମିଳିଯାଉଛି। ନମସ୍କାର, ମୁଇଁ ଆଜି ଆସିଛେ ଏ ରାଜେଶ ମାନଙ୍କ ଘରେ ଆଉ କାମ ଚାଲୁଛି ଥର୍ମାକଲର। ଗଣେଶ ପୂଜାରେ ତିଆରି ଚାଲିଛି ତ ସେଟା ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ କି କେମିତି ଆମେ କାମ କରୁ ଆଉ କେତେ ପରିଶ୍ରମ ଲାଗେ କ'ଣ ଲାଗେ ସବୁ। ତ ଇଏ ହେଉଛନ୍ତି ରାଜେଶ, ଥୋଡ଼ା ହାଏ କରିଦିଅ। ହାଏ କର ବାଏ ନାଇଁ। ହଁ, ତ ଇଏ ହେଉଛି ସାଙ୍ଗ, କାମ କରୁଛି, କଟିଂ ଗୁଡ଼ା ହେଉଛି ଦେଖନ୍ତୁ। ଆଉ ଏପଟେ ପୁରା କଟିଂ ହୋଇସାରିଛି, ଡିଜାଇନ ଗୁଡ଼ା କଟିଂ ହେଇଛି, ଫୁଲ ଡିଜାଇନ ହେଇଛି ଗୋଟେ ପୁରା। ଆଜି ପୁରା ସକାଳରୁ ଲାଗିଛି, ପୁରା ସନ୍ଧ୍ୟାର ସାତ ଦେଖିବାକୁ ଚାହୁଁଛୁ ଆପଣଙ୍କୁ କେତେ କଟିଂ ହେଇଛି ଆଜି। ଏ ଥର୍ମାକଲର ୱେଷ୍ଟ ଗୁଡ଼ା ଏଠି ପ୍ଲାଷ୍ଟିକରେ ଡାଲା ହେଇଛି, ଆଉ ଏଇଗୁଡ଼ା ଅଛି କଟିଂ ହେଇଯାଇଛି, ଏମିତି ସବୁ କଟିଂ ହେଇଯାଇଛି। ଏଇଟା କଟିଂ ହେଇଯାଇଛି ପୁରା, ଏଇଟା ଡିଜାଇନ କଟିଂ ହେଇଯାଇଛି। ଏଗୁଡ଼ା ଅଛେ ବଡ଼ ବଡ଼ କଟିଂ ଅଛି, ଆଉ ତଳେ ଅଛି ବଡ଼ କଟିଂ ଅଛି, ତ ସରିବା ଅଛି। ଆଉ ଏପଟେ ପେଣ୍ଟିଂ କରାହେଇଛି ଥରେ ଟିକେ ଟିକେ, ଆଉ ରୁମ୍ର ପୁରା ଡିଜାଇନ୍ ଅଛି, ପୁରା ଭରି ଦେଇଛନ୍ତି, ପୁରା ଦୁର୍ଗା ପୂଜାର ପେଣ୍ଡାଲ ଭଳି ଦେଖାଯାଉଛି ଆଜ୍ଞା। ପୁରା ସିଲିଂରେ ପୁରା ଥର୍ମାକଲ ଡିଜାଇନ୍, ଏପଟେ ହାର୍ଟ ସେପ୍ ଗୁଡ଼ା ଅଛି, ଯେଉଁ ବାହାଘର କାମ ହୁଏ ସେଗୁଡ଼ା କରାହେଉଛି, ଆଉ ଏଇଭଳିଆ କାମ ଚାଲୁଛି ପୁରା। ରୁମ୍ର ଦେଖିବାକୁ ଦେଖ କେମିତି ପୁରା ଭରିଆ ଭରି ହେଇଯାଇଛି ପୁରା, ଦେଖିପାରୁଥିବେ କେତେ ପୁରା ଆଜି ୱେଷ୍ଟ ହେଇଛି। ତଳେ ପୁରା କଟାକଟି ପୁରା ଚାଲିଛି, ଲାଗିଯାଇଛି ଟିକେ କଟିଂ ହେଇଯାଇଛି, କଟ କଟ କଟିଂ ହେଇଛି, ତ ଏଇ କଟିଂଟା ଚାଲୁଛି, ଏମିତି ଡିଜାଇନ୍ ହେଉଛି। ଏଇଗୁଡ଼ା ଗଣେଶ ପୂଜାର କାମ ଚାଲୁଛି, କାଲି ଏଟାକୁ ଦେବାକୁ ଅଛି, ତ ପୁରା ସକାଳୁ ବି ଲାଗିଛୁ, କାଲି ଟିକେ ଆଉ ଟିକେ ଜୋର ଲାଗିବାକୁ ପଡ଼ିବ, ଆଉ ଲାଗିଛୁ କାମରେ ଅଛି। ଆଉ ଏମିତି କାମ ଗୁଡ଼ା ଆସୁଛି ପୁରା ସଦାବେଳେ, ପୁରା ବିଜି ବି ହେଇଯାଇଥାଉ, ସେମିତି ପୁରା ଅଛି ଚାଲୁଛି, କାମ ନ କଲେ ବି ତ ହେଉନି, ସେମିତି କାମ ଚାଲୁଛି। ଆମ ଭାଇଙ୍କ ଘରେ ଆସିଛି, ଟିକେ ସ୍ପେସ୍ ଟିକେ ଜାଗା ଅଛି, ମାନେ ସ୍ପେସ୍ ଅଛି, ସେଥିପାଇଁ ଆସିକରି ଏଠି କାମ ମୁଁ କରୁଛୁ, ଆଉ ଚାଲୁଛି। ସମସ୍ତେ ଆସନ୍ତି ଏଠି କାମ, ନୂଆ ନୂଆ ଶିଖନ୍ତି, ଛୋଟ ଛୋଟ ଆସନ୍ତି, ଭାଇମାନେ ଆସନ୍ତି, କାମ କରୁଛନ୍ତି। ଆଉ ଗୋଟେ ଆଉ ଗୋଟେ ପିଲା ଅଛି ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଏଇ ଆଉ ଗୋଟେ ଅଟେ ଏଇଟା ଯେଉଁ ଆମେ ବଢ଼େଇଛୁ, ଏଇଟା ବଣେଇକରି ଏଇଟା କାମ ହେଉଛି, ଏ ବ୍ଲେଡ଼ଟା ଯେଉଁ ଥର୍ମାକଲ ମେନ୍ ଥର୍ମାକଲ କଟର ଏଇଟା ଆମ କହୁ ଏଇଟା, ଆଉ ଏଇଟା ଏମିତି ମିଳେନି କେଉଁଠି, ଏଇଟା ବନେଇବାକୁ ପଡ଼େ ଆମ ଦୋକାନ ଦୋକାନରେ ସେ ଏଠି ମିଳିଯାଉଛି।